ଚାରି ଜଣ ହଇରାଣ କରୁଛ, କିଏ ହଇରାଣ କରୁଛି? ଓସିଏ ଲୋକ ତାଙ୍କ ଖେଳ ନଅନ୍ତି, ସିଲେକ୍ଟ କରିକିରି ଖେଳନ୍ତି। କେବେଠୁ ଏ କଥା କହୁଛି? କେବେଠୁ ସେ ହେଲେ ଏବେ ତ ସାମ୍ନଗର ଦୁଇ ମାସ ତିନି ମାସ ତଳେ କହୁଥିଲେ। ଆପଣ ଦୋଷ କାହାକୁ ଦେଉଛନ୍ତି? ଦୋଷ ସେଇ ମ୍ୟାଡ଼ାମ। ମ୍ୟାଡ଼ାମ ମ୍ୟାଡ଼ାମ କ'ଣ କରୁଛନ୍ତି? ସେ ଆମକୁ ଫୋନ୍ କଲେନି, ରାତି ନଅଟା ହେଲେ ଦଶଟା ହେଲେ ଆମକୁ ଫୋନ୍ କଲେନି। ତାଙ୍କ ହୋଟେଲରୁ ସେ ଯାଇଛି, ହୋଟେଲରୁ ଯାଇଛି ଆମକୁ ଫୋନ୍ କରିବା କଥା, ତମ ପିଲା ଗଲା ଘରକୁ ଗଲା ନା କୁଆଡ଼େ ଗଲା, ଆମେ ଓଲଟା ଫୋନ୍ କରିବା। ଆପଣ କେତେବେଳେ ମଉସା ଜାଣିଲେ ସିଏ ଆଉ ଆସିନାହିଁ ଘରକୁ ଫେରିଲେ? ରାତି ନଅଟା। ନଅଟା କେମିତି ଜାଣିଲେ? ଆମେ ଫୋନ୍ କଲୁ ସବୁ ତା ପାଖକୁ, ସବୁ ସୁଇଚ୍ ହବ ସୁଇଚ୍ ହବ ସୁଇଚ୍ ହବ ଆମେ କହୁ। ତାପରେ ଆମ ଝିଅ ଫୋନ୍ କଲା ସୁଇଚ୍ ହବ ଝିଅ, ସେଇଠୁ ସାଙ୍ଗସାଥି ପଚାରିଲା ଆମ ନା ଦେଇ ତମ ଘରକୁ ଅଛି ଯାଇଛି, ଆଜିକି ତମ ସାଙ୍ଗସାଥି ଅଛି, ଆମେ ଫୋନ୍ କରୁଛୁ ସୁଇଚ୍ ହବ ସୁଇଚ୍ ହବ। ଆପଣ ଏବେ ଏଫଆଇଆର ଦେବେ ମଙ୍ଗଳା ଥାନାରେ? ହଁ ଏଫଆଇଆର ଦିଆହେଇଛି। ଏଫଆଇଆର ଦେଇଛନ୍ତି? ହଁ। କ'ଣ ଦେଇଛନ୍ତି? ଅର୍ଡ଼ର ମାରିଛନ୍ତି।